ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରଭାବ ଆଶଙ୍କା ରଖି କଟକ ଓ ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଂଶୁଘାତରୁ ରକ୍ଷା ପାଇଁ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଛି। ଖରାରେ ବାହାରକୁ ଯାଆନ୍ତୁ ନାହିଁ, ନିଆଁ ପାଖରେ ବେଶୀ ସମୟ ରୁହନ୍ତୁ ନାହିଁ, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ, ଯଥେଷ୍ଟ ପାଣି ପିଇବା ସହ କାକୁଡ଼ି ତରଭୁଜ ପଖାଳ ଆଦି ଖାଆନ୍ତୁ। ସ୍କୁଲ ପିଲାଙ୍କ ପାଇଁ ପାଣିର ଉଚିତ ବ୍ୟବସ୍ଥା କରନ୍ତୁ, ଛାଇ ସ୍ଥାନରେ ବିଶ୍ରାମ କରନ୍ତୁ ଏବଂ ଓଆରଏସ୍ ପିଅନ୍ତୁ। ବାହାରକୁ ଯିବାବେଳେ ଛତା ଜୋତା ଓଦା ଗାମୁଛା ଓ ପାଣି ବୋତଲ ବ୍ୟବହାର କରନ୍ତୁ। ରାଜ୍ୟରେ ଅସହ୍ୟ ତାତି ଯୋଗୁଁ ଭୁବନେଶ୍ୱର ସମ୍ ଡାକ୍ତରଖାନା ପକ୍ଷରୁ ଅଂଶୁଘାତ ସତର୍କତା ପାଇଁ ଏକ ସଚେତନତା ବାର୍ତ୍ତା ଦିଆଯାଇଛି। ସମ୍ ଡାକ୍ତରଖାନାରେ ନର୍ସିଂ ଡିପାର୍ଟମେଣ୍ଟ ପକ୍ଷରୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ କରାଯାଇଥିବା କାର୍ଯ୍ୟକ୍ରମର ବିଷୟବସ୍ତୁ ଥିଲା ଅଂଶୁଘାତ ଏବଂ ଏହାର ପ୍ରତିରୋଧ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ପୁଷ୍ପାରାଜ ସାମନ୍ତ ସିଂହର ଉଦ୍ଘାଟନ କରିଥିଲେ। ନର୍ସିଂ ଡିପାର୍ଟମେଣ୍ଟ ପକ୍ଷରୁ ଅଂଶୁଘାତ ସମ୍ପର୍କରେ ଏହି ସଚେତନତା ବାର୍ତ୍ତା ସମ୍ ମେଡିକାଲ ପରିସରରେ ପରିବେଷଣ କରାଯାଇଥିଲା। ଏକ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନତା ମଧ୍ୟ କରାଯାଇଥିଲା। ହସ୍ପିଟାଲରେ ଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଏହି ନାଟକକୁ ଉପଭୋଗ କରିଥିଲେ। ତେବେ ଆଜି ମଧ୍ୟାହ୍ନ 2:30 ସୁଦ୍ଧା ଭୁବନେଶ୍ୱରରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା ବେଳେ ଆସନ୍ତାକାଲି ଆହୁରି ବଢ଼ିବ ତାପମାତ୍ରା ବୋଲି ଅନୁମାନ କରାଯାଇଛି। ଆସନ୍ତାକାଲି ପାଇଁ 13ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 2ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି 3 ଦିନ ପରେ ପରିବର୍ତ୍ତନ ହେବା ନେଇ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ରାଜେନ୍ଦ୍ର କସ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।